ଫେରିଲେ ଅର୍ଣ୍ଣବ ଗୋସ୍ୱାମୀ ରୋଡ ଶୋରେ ଅର୍ଣ୍ଣବଙ୍କ ରଣହୁଙ୍କାର ଉଦ୍ଧବ ସରକାରଙ୍କୁ କଡ଼ା ସମାଲୋଚନା ଜେଲରୁ ବାହାରିଛନ୍ତି ରିପବ୍ଲିକ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ 50,000 ଟଙ୍କା ମୁଚାଲିକାରେ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଡି ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀଙ୍କ ଦ୍ୱାରା ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ ଶୁଣାଣି ସମୟରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ବମ୍ବେ ହାଇକୋର୍ଟ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ସେ କହିଛନ୍ତି ବମ୍ବେ ହାଇକୋର୍ଟ ନିଜ ଆଦେଶରେ 50ରୁ ଅଧିକ ପୃଷ୍ଠାର ରାୟ ଶୁଣାଇଛନ୍ତି କିନ୍ତୁ ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ କ'ଣ ଅପରାଧ ରହିଛି ତାହା ଉଲ୍ଲେଖ କରିନାହାନ୍ତି ଶୁଣାଣି ସମୟରେ ବେଞ୍ଚ କହିଛନ୍ତି ଆଦର୍ଶ ଏବଂ ମତଭେଦ ଆଧାରରେ ରାଜ୍ୟ ସରକାର କିଛି ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି ଯାହା ଚିନ୍ତାଜନକ ଏହିପରି ଅନେକ ମାମଲାରେ ହାଇକୋର୍ଟ ଜାମିନ ପ୍ରଦାନ କରୁନାହାନ୍ତି ଯାହା ଲୋକଙ୍କ ସ୍ୱାଧୀନତା ବ୍ୟକ୍ତିଗତ ସ୍ୱାଧୀନତା ରକ୍ଷା କରିବାରେ ବିଫଳ ହୋଇଛନ୍ତି ପୂର୍ବରୁ ଅର୍ଣ୍ଣବ ଗୋସ୍ୱାମୀଙ୍କ ଜାମିନ ଖାରଜ କରିଥିଲେ ବମ୍ବେ ହାଇକୋର୍ଟ ଏହାସହ ଅର୍ଣ୍ଣବଙ୍କ ମାମଲାର ଶୁଣାଣି କରି ମହାରାଷ୍ଟ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ ସୁପ୍ରିମକୋର୍ଟ କହିଛନ୍ତି ଯେ ଏଭଳି ଭାବରେ କୌଣସି ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ପ୍ରତିବନ୍ଧକ ଲଗାଇବା ନ୍ୟାୟର ବିରୋଧ 2018 ମସିହାର ଏକ ମାମଲାରେ ଅର୍ଣ୍ଣବଙ୍କୁ ଗିରଫ କରି ପଚରାଉଚରା କରିବାର ଆବଶ୍ୟକତା ଅଛି କି ଏହା ବ୍ୟକ୍ତିର ସ୍ୱାଧୀନତା ସହ ଜଡ଼ିତ ମହାରାଷ୍ଟ୍ର ସରକାର ଏସବୁକୁ ଅଣଦେଖା କରିବା ଉଚିତ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ ସେହିପରି ଅର୍ଣ୍ଣବ ଗୋସ୍ୱାମୀ ଫେରିବା ସମୟରେ ବମ୍ବେରେ ତାଙ୍କ ସମର୍ଥକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଭାରତ ମାତା କି ଜୟରେ କମ୍ପୁଥିଲା ପୁରା ପରିବେଶ ଅନ୍ୟପଟେ ଅର୍ଣ୍ଣବ ନିଜ ଟିଭି ଚ୍ୟାନେଲରେ ପହଞ୍ଚିବା ପରେ କର୍ମଚାରୀଙ୍କ ମଧ୍ୟରେ ଖେଳିଯାଇଥିଲା ଖୁସିର ମାହୋଲ ସମସ୍ତ କର୍ମଚାରୀ ଅର୍ଣ୍ଣବଙ୍କୁ ଜୋରଦାର ସ୍ୱାଗତ କରିଥିଲେ ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ ଏବେ ଆପଣ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ ଅର୍ଗସ ଆପ୍ ମାଧ୍ୟମରେ ଗୁଗଲ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍କୁ ଯାଆନ୍ତୁ ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ୍ କରନ୍ତୁ ଏଥିରେ ଲାଇଭ୍ ବୁଲେଟିନ୍ ସହିତ ଅନ୍ୟାନ୍ୟ ଶୋ ଦେଖନ୍ତୁ ନୋଟିଫିକେସନ୍ ଦ୍ୱାରା ଆମେ ଦେବୁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍ ତେବେ ଡେରି କାହିଁକି ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ